ଆଜି ହେଉଛି ପୂର୍ଣ୍ଣମୀ ପରଦିନ ଛାଡ଼ଖାଇ। ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ? ଛାଡ଼ଖାଇ କାହିଁକି ସେଲିବ୍ରେସନ୍ କରାଯାଏ? କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳୀ ମାନେ ଥାନ୍ତି ସେମାନେ କ'ଣ ଗୋଟେ ଥର ଖାଇ ହବିଷ ପାଳନ କରିଥାନ୍ତି। ଛାଡ଼ଖାଇ ଦିନ ପୁରା ନିର୍ଜଳ ରହିବେ, ଉପବାସ କରିକି ରହିବେ। ତାକୁ କହନ୍ତି, ସେଦିନ ଯେହେତୁ ଆହାର ଛାଡ଼ନ୍ତି ତାକୁ କୁହାଯାଏ ଛାଡ଼ଖାଇ। କିନ୍ତୁ ଆମେ ସେସବୁ ନ କରି ତାକୁ ଅଲଗା ଅର୍ଥରେ ନେଇ ଗୋଟେ ନିରୀହ ଜୀବକୁ ମାରି ତା ବିନା ଇଚ୍ଛାରେ ଆମେ ତାକୁ କ'ଣ କରେ, ଘରେ ହଉ କି ବାହାରେ ହଉ ଫିଷ୍ଟ କରିକି ସେଲିବ୍ରେସନ୍ କରିଥାଉ। ହଉ ଆଉ କ'ଣ କରିବା, ପେଟ ପାଇଁ ତ ସବୁ ନାଟ। ମଡ଼ର୍ଣ୍ଣ ଯୁଗର ଯାହା ରୀତିନୀତି ତାକୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। କଥାରେ ଯେଉଁମାନେ ସେଥିରେ ପୁଣି ଗୁରୁବାର ପଡ଼ିଛି ଆମର କ'ଣ ଛାଡ଼ଖାଇ। ଛାଡ଼ଖାଇ ଦେଇଗଲା ଧୋକା, ଆମେ ଅନେଇକି ବସିଛୁ କେବେ ହେବ ଖଇଙ୍ଗା ଚେକା। ଆଉ କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଛ କଟାକଟି କେମିତି ଚାଲିଛି। ଏତିକି ରଖିଛୁ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ, ଆଉ ସବୁ ତାମ୍ପଡ଼ା ବନେଇବା ପାଇଁ ଆମେ ଷ୍ଟୋର୍ କରି ରଖିଦେଇଛୁ। ଆଉ କାହାକୁ କାହାକୁ ସବୁ ଚିଙ୍ଗୁଡ଼ି ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କାର୍ତ୍ତିକ ମାସ ପୁରା ମାସଟାଙ୍କ ବାରି ବାରି ପାଟି ହେଇଗଲାଟି ପୁରା ପୋଚା। ଆଉ ମାଛ ଚେକା ତ କଟାକଟି ଚାଲିଛି। ଆଉ ଏତିକି ଚିଙ୍ଗୁଡ଼ି ଆମେ ରଖିଦେଇଛୁ ଘାଣ୍ଟ ପାଇଁ, ଆଉ ସବୁ ଅଛି ତାମ୍ପଡ଼ା ବନେଇବୁ। ତ ଆଗକୁ ଦେଖିବେ ଆପଣ ଭିଡ଼ିଓ ମାଧ୍ୟମରେ କେମିତି ତାମ୍ପଡ଼ା ବନୁଛି। ଏତିକି ଚାଲିଛି ଆମର ସବୁ କାମ ଚାଲିଛି ଏସବୁ ଘାଣ୍ଟ ପ୍ରସ୍ତୁତି ପାଇଁ। ଛାଡ଼ଖାଇ ସ୍ପେଶାଲରେ ଆଜି ଆମ ବାବା ପୁରା ବନେଇବେ ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ। ଆଉ ବାବା ଯେହେତୁ ଘାଣ୍ଟରେ ବ୍ୟସ୍ତ, ଆମେ ଦୁଇ ଯା ଯାଙ୍କର ଆଜି ଫୁଲ୍ ବିନ୍ଦାସ୍। ମାଛ କଟାକଟି ସରିଗଲା। ତାପରେ ଇଆଡ଼େ ଆସିଲା ବେଳକୁ ଆମର ବାବା ମାନେ ଆମ ଶ୍ୱଶୁର ରେଡ଼ି କରିକି ରଖିଦେଇଥିଲେ ମସଲା। ଦିଦି ପକେଇଦେଲେ ମାଛ ଗୁଡ଼ା, ଜଗଲା ମାଛ ଆଉ କ'ଣ ଚିଙ୍ଗୁଡ଼ି, ତାକୁ ଖଡ଼ା ହେଲା। ତା ଆଇଁଷ ଅଣ୍ଡା ନ ମରିଲେ ଆଇଁଷିଣା ସ୍ମେଲ୍ ହେବ ନା, ଆମିଷ ସ୍ମେଲ୍ ହେବ। ଆଉ ନନଭେଜ୍ ବୋଲି ଆମର ବାହାରେ ରୋଷେଇ ହେଉଛି। ଛୁଆମାନେ ବି ଖାଇବେ ନା ଘାଣ୍ଟ ବି, ସେଥିପାଇଁ ବେଶୀ ଆମେ କଣ୍ଟା ରଖୁନୁ ମାଛରେ। କଇଁଆ ମାଛ ତାଙ୍କ ଇଏ ଗୁଡ଼ା କାଢ଼ିଦେଲୁ, କଣ୍ଟା ଗୁଡ଼ା କାଢ଼ିଦେଲେ ଟିକେ ସୁବିଧା ହେବ। ବେଶୀ କଣ୍ଟାଳିଆ ଲାଗିବ ଘାଣ୍ଟଟା ନହେଲେ, ସେଥିପାଇଁ ଦିଦି ଛଡ଼େଇ ଦେଉଛନ୍ତି କଣ୍ଟା ଗୁଡ଼ା। ଭିଡ଼ିଓ ବହୁତ ଅଛି କ୍ଲିପ୍ ନେବାକୁ, ଆମେ ଦୁଇ ଜଣ ଛୁଆଙ୍କ ଇଆଡ଼େ ଇଏ ଆଉ ନେଇପାରୁନୁ, ଯାହା ଯେତିକି ନେଉଛୁ। ଫାଷ୍ଟ ନର୍ଭସ୍ ଲାଗୁଛି ଆମକୁ। ମାଛ ଗୁଡ଼ା ଛଡ଼େଇ ଦେଲେ ଦିଦି। ଏବେ ମାଛରୁ ଆମେ କଣ୍ଟାଟାକୁ କ୍ଲିନ୍ କରିଦେଲୁ। ଏତେ ବଡ଼ ବଡ଼ କଣ୍ଟା ହେଇଯିବ ନା ମାଛରେ କଣ୍ଟାଟା ରହିଲେ ଭଲ ଲାଗିବ, ହେଲେ ଛୁଆମାନେ ଖାଇବେ ବେଶୀ। ମାନେ କ'ଣ କହିଲେ, କଣ୍ଟାଳିଆ ଲାଗିବ ମାନେ ଘାଣ୍ଟଟା। ସେଥିପାଇଁ ଆମେ ତାକୁ ଭଲ ଭାବରେ ସଫା କରିଦେଲୁ। ମାଛ ଖଡ଼ା ପୁରା ଚାଲିଛି, ଯେମିତି ପୁରା ତାର ଆମିଷ ପାଣିଟା ପୁରା ମରାଯିବ, ନହେଲେ ସ୍ମେଲ୍ ହେବ ଆମିଷ। ବାବା ଆମର ପୁରା ତାକୁ ଭଲସେ ପୁରା କୁଚିଆକୁଚି କରିକି ପୁରା ରେଡ଼ି କରୁଛନ୍ତି ମସଲାଟା। ମାନେ ଏଇଟା ହେଉଛି ମସଲା ନାହିଁ, ଏଇଟା ହେଉଛି ମାନେ ତାର ଯେଉଁ ଆଇଁଷ ପାଣିଟା ମରା ହେଉଛି, ତାପରେ ମସଲା ହେଇକି ତା ସହିତ ଢଳା ହେବ। କ୍ଲିପ୍ ନେବାକୁ ମନ ନାହିଁ। ଫାଇନାଲି ଘାଣ୍ଟ ଉପରେ ପଡ଼ିଗଲା ସେ ମସଲାଟା। ତାହେଲେ ଦେଖନ୍ତୁ ଘାଣ୍ଟ ବି ପ୍ରସ୍ତୁତ ହେଇଗଲା। ପୁରା ସୁନ୍ଦର ଘାଣ୍ଟ ବନିକି ଆମର ପ୍ରସ୍ତୁତ ହେଇଗଲା। ଆମ ଶ୍ୱଶୁର ଭଲ ଘାଣ୍ଟନ୍ତି, ଯାହା ବି ମାନେ ଆମର ବନେଇବା ହୁଏ କିଛି ସ୍ପେଶାଲ ଆଇଟମ୍, ଘାଣ୍ଟ ହଉ କିଛି ମଟନ୍ ହଉ କି ଚିକେନ୍, ଯାହା ବି ଟିକେ ଭଲ ଆଇଟମ୍ ବନାଯାଏ ସେଗୁଡ଼ା ସବୁ ବାବା ବନାନ୍ତି ଆମର। ବାବାଙ୍କ ହାତ ତିଆରି ବହୁତ ମାନେ ଟେଷ୍ଟି, ବହୁତ ମାନେ ସେ ଭଲ ରୋଷେଇ କରନ୍ତି। ମାନେ ଭାଇନାଙ୍କ ଭଳିଆ କିନ୍ତୁ ବସିବେ ତ ସେ ଉଠିବେନି, ଖଡ଼ି ଚାଲିଥିବେ ତ ଖଡ଼ି ଚାଲିଥିବେ। ଛୁଆମାନଙ୍କୁ ଚିଙ୍ଗୁଡ଼ି ଦେଇଦେଲୁ ଟେଷ୍ଟ କରିବା ପାଇଁ। ଛୁଆ 2 ଜଣଙ୍କର ପ୍ରିୟ ଚିଙ୍ଗୁଡ଼ି। ପଞ୍ଚୁକ 4 ଦିନ ହେଲା ପୁରା ପାଳନ କରାଯାଇଥିଲା, ପୁଣି କାର୍ତ୍ତିକ ପୂର୍ଣ୍ଣିମା ସବୁ ପାଳନ ସରିଲା ପରେ ଆଜି ଯେହେତୁ ଚିଙ୍ଗୁଡ଼ି ଘାଣ୍ଟଟା ହେଇଛି, ଆଉ ତାଙ୍କ ମନ କୋଉଠି, ଚିଙ୍ଗୁଡ଼ି ପାଖରେ। ତାପରେ ପଳେଇ ଆସିଲୁ ଆମେ 2 ଯା ମିଶିକି ଛାତ ଉପରକୁ। ବାବା ସେଦିନ ଆଣିଥିଲେ, ଯେଉଁ ଯାଇଥିଲେ ଏଇ ମାଛ ଗୁଡ଼ା ଆଣିବା ପାଇଁ, ଘାଣ୍ଟ ପାଇଁ ଯେଉଁ ଆଣିବା ପାଇଁ ଯାଇଥିଲେ, ଦେଖିଲେ ଭଲ ପ୍ରାଇସ୍ରେ ମିଳୁଛି ଆମର ଯେଉଁ ଚିଙ୍ଗୁଡ଼ି ଗୁଡ଼ା। ବାବା 15 କିଲୋ ହେବ ଚିଙ୍ଗୁଡ଼ି ଧରିକି ପଳେଇ ଆସିଛନ୍ତି। କହିଲେ ଘରେ ବନେଇଦେବା ତାମ୍ପଡ଼ା, ବାହାରୁ ଆଣିଲେ ସେମାନେ କୋଉଠି କ'ଣ ଶୁଖିଆଶୁଖି କରୁଛନ୍ତି ଭଲସେ। ସେଥିପାଇଁ ଆମର ଯେହେତୁ ଉପର ସଫା, ମାନେ ଛାତଟା ପୁରା ଟାଇଲ୍ସ ପଡ଼ିଯାଇଛି ପୁରା କ୍ଲିନ୍। ତାପରେ ବର୍ଷା ହେଉଛି ଯେଉଁ, ସେ ବି ପୁରା ଆହୁରି ସଫା ହେଇଯାଇଛି। ଆଉ ଟିକେ ଖାଲି ଯାହା ଧୂଳି ଦୂଷ ଥିଲା ତାକୁ ଟିକେ ଝାଡ଼ୁ ମାରିଦେଲୁ ଭଲରେ। ତାପରେ ଚିଙ୍ଗୁଡ଼ି ଗୁଡ଼ାକ ଦିଦି ଆମର ଆଣିଦେଲେ, ପୁରା ଜିଅନ୍ତା ଚିଙ୍ଗୁଡ଼ି ଗୁଡ଼ା, ପୁରା ଡେଇଁକି ଏରା ସବୁ ଯାକ ପଡ଼ିଥିଲେ ତଳେ। ତାପରେ ଆମେ ଟିକେ ଚିଙ୍ଗୁଡ଼ି ଗୁଡ଼ାକୁ ଶୁଖିବା ପାଇଁ ତାକୁ ଟିକେ ଭଲସେ ଟିକେ ଇଏ କରିଦେଲୁ। ତାପରେ ତାକୁ ଟିକେ ଖେଳେଇକି ପକେଇଦେଲୁ। ତାପରେ ଆମେ ଟିକେ ଚିଙ୍ଗୁଡ଼ି ଗୁଡ଼ାକୁ ଶୁଖିବା ପାଇଁ ତାକୁ ଟିକେ ଭଲସେ ଟିକେ ଇଏ କରିଦେଲୁ। ଗୋଟେ କଙ୍କଡ଼ା ବି ସେଥିରେ ପଳେଇ ଆସିଲା, ଗୋଟେ ଚୁନି କଙ୍କଡ଼ାରେ ଗୋଟେ। ଜିଅନ୍ତା ଚିଙ୍ଗୁଡ଼ି ଗୁଡ଼ାକୁ ଖାଲି ସବୁ ଛୋଟ ଛୋଟ ଖରାରେ ପକେଇଲେ
କ'ଣ କରିବା ଆଉ ଗୋଟେ କରିବାକୁ ପଡ଼ିଲା ଆଉ। ବାବା କହିଲେ ଆଉ କାହିଁ ବାହାରୁ କିଣିକି ଆଣିଲେ ବହୁତ ମାନେ ଇଏ ହେଉଛି, ସେ କୁଆଡ଼େ ଶୁଖିଆ ଶୁଖି କରୁଛନ୍ତି, ସ୍ମେଲ୍ ଫେଲ୍ ହେଉଛି। ଖେଳେଇକି ପକେଇ ସାରିଲା ପରେ ତାକୁ ଟିକେ ହାତରେ ଘାଣ୍ଟିବାକୁ ପଡ଼ିବ। ପୁରା ଚିଙ୍ଗୁଡ଼ି ଗୁଡ଼ା ସବୁ ଡେଉଁଛନ୍ତି, ପୁରା ଡେଉଁଛନ୍ତି, ପୁରା ଜିଅନ୍ତା ଚିଙ୍ଗୁଡ଼ି ଗୁଡ଼ାକୁ ଖାଲି ସବୁ ଛୋଟ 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 ଖରାରେ ପକେଇଲେ। ସାଙ୍ଗମାନେ ଏଇଟା କେଉଁ ଚିଙ୍ଗୁଡ଼ି ପ୍ଲିଜ୍ କହିବେ ନିଶ୍ଚିନ୍ତ କମେଣ୍ଟରେ। ତାପରେ ଆମେ ପଳେଇ ଆସିଲୁ ଚୁଙ୍ଗୁଡ଼ିକି ଧରିକି ତଳକୁ, ତଳ ଡାଇନିଂରେ ଆମର ଖେଳେଇକି ଶୁଖେଇଦେଲୁ। କାରଣ ଖରା ହେଉଛି ହେଲେ ଏତେ ବି ଭଲସେ ଖରା ହେଉନି, ସ୍ମେଲ୍ ଆସିଲା ତ ସେଥିପାଇଁ ବାବା କହିଲେ କି ଆଉ ତଳେ ଶୁଖେଇଦେବା ଫ୍ୟାନ୍ ଲଗେଇକି, ତାର ଟିକେ ସ୍ମେଲ୍ଟା ଟିକେ ପଳେଇବ। ଖେଳେଇଦେଲେ ଟିକେ ବି ଶୁଖିଯିବ, ତାଠି ପବନ ବାଜିବ, ତେଣୁ ତାକୁ ଆମେ ଆଣିଦେଲୁ। ଦେଖନ୍ତୁ 5 ଦିନ ଶୁଖେଇଲା ପରେ ଏତେ ଯୋଉ ଟାଣ ଖରା ହେଉଛି, ଏବେ ଆମର ତାମ୍ପଡ଼ା ଶୁଖୁଆ ରେଡି। ଦେଖନ୍ତୁ ଆଜ୍ଞା, ଟିକେ ଶୁଖେଇଦେବା। ଏଇଟା ହେଉଛି ଆମର ଲାଷ୍ଟ ଦିନ ଶୁଖେଇବାର। ତାପରେ ଶୁଖୁଆ ପୁରା ରେଡି, ତାମ୍ପଡ଼ା ଶୁଖୁଆ। ଦେଖନ୍ତୁ ଛାଡ଼ ଖାଇ ଉପଲକ୍ଷେ ଆଗରୁ ଆମେ ରେଡି କରିକି ରଖିଥିଲୁ। ଦେଖନ୍ତୁ 15 କିଲୋ ଚୁଙ୍ଗୁଡିରେ ଏତିକି ହେଇଛି। ବାଣପୁରରେ ପ୍ରବଳ କାଉ ନା, ତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ତାକୁ ଟିକେ ମଶାରେ ଆମେ ଟାଣିଦବା। ଆପଣ ଶୁଖୁଆ ପୁରା ରେଡି। ଟିକେ ଷ୍ଟାଇଲ୍ ମାରୁ ମାରୁ ପଡ଼ିଗଲା କିଛି, ତ ଟିକେ ଗୋଟେଇ ଦେବା। ଆକୁ ଖାଲି ହାଲକେଇକି ଫ୍ରାଏ କରିକି ଲୁଣ ଲଙ୍କା ଆଉ ପଖାଳ ଭାତ, ୱାଓ। ସବୁ କାମ ସାରି ଆମେ ଦି ଯା ପଳେଇ ଆସିଲୁ ଆମ ବାରିପଟ ପୋଖରୀକି। ପୋଖରୀ ଲୁଗାପଟା ସଫା କରିବାର ଥିଲା, ଛୁଆଙ୍କୁ ଧରିକି ପଳେଇ ଆସିଲୁ। ଏମିତି ମାନେ ଏମିତି ସଫା କରୁ କରୁ ଗୋଟେ କଇଁଚଟେ ପଳେଇ ଆସିଲା, ଦିଦି ସାଙ୍ଗେ ସାଙ୍ଗେ ତାକୁ କ୍ୟାଚ୍ କରିଦେଇଛନ୍ତି। ତାପରେ ଛୁଆଙ୍କ ମନ ଆଉ କାହିଁ କହୁଛନ୍ତି, ଭାରି ଖୁସି। ଛୁଆମାନେ ଏନେ ଦେଖିକି ଭାରି ଖୁସି ହେଇଗଲେ ପୁରା ଦେଖିକି କଇଁଚକୁ। ବାରିପଟ ପୋଖରୀ ଏତେ କଇଁଚ ଆଉ କୁହନ୍ତୁନି, ସେ କେମିତି ଗୋଟେ ପଳେଇ ଆସିଛି। ଆମେ ଯେଉଁ ସେଠି ମାଜାମାଜି କରୁଛୁ, ସେ ଖାଇବ ବୋଲି ବୋଧେ ପଳେଇ ଆସିଛି। ଦିଦି ଧରିବାକୁ ଛୁଆମାନେ ଭାରି ଖୁସି ହେଇଗଲେ। ଖୁସି ହେଲା ପରେ ତାକୁ କେତେ ସମୟ ଟିକେ ରଖିଲୁ, ରଖିଲା ପରେ ତାକୁ ପୁଣି ଆମେ ତା ଜାଗାକୁ ଛାଡ଼ିଦେଲୁ। ଯେତେ ବି ଆମକୁ ଯେମିତି ଆମ ଘର ଭଲ, ଜୀବଜନ୍ତୁକୁ ବି ତାଙ୍କ ଘର ତାଙ୍କୁ ହିଁ ଭଲ, ତାଙ୍କୁ ତା ଜାଗାରେ ଛାଡ଼ିଦେଲୁ। ଆମର ଥିଲା ଏଇ ଛୋଟିଆ ଭ୍ଲଗ୍ଟି। ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆମର ଏ ଛୋଟ ମୋଟ ଜିନିଷକୁ ଇଗ୍ନୋର କରିବେ। ନୂଆ ନୂଆ କରିବାକୁ ଆମକୁ ଟିକେ ଡର ଲାଗୁଛି, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆମକୁ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।